ଉତ୍ତରପ୍ରଦେଶକୁ ସ୍ୱାଗତ କରୁଛି ମୁଁ ରୂପାଲି। ପ୍ରଥମେ ହେଡ୍‌ଲାଇନ୍ସ। ବିଜେପିକୁ ବନ୍ଧୁକର ଭୟ, ରାଜ୍ୟ ବିଜେପି ସଭାପତି ବସନ୍ତ ପଣ୍ଡାଙ୍କୁ ବନ୍ଧୁକର ଭୟ ଦେଖାଇଲେ ଦୁଇ ଯୁବକ, ଘଟଣାସ୍ଥଳରେ ଉତ୍ତେଜନା। ତିନିଦିନିଆ ଓଡ଼ିଶା ଗସ୍ତରେ ତିବ୍ବତୀୟ ଧର୍ମଗୁରୁ ଦଲାଇ ଲାମା ଭୁବନେଶ୍ୱର ବିମାନ ବନ୍ଦରରୁ ସିଧାସଳଖ ଭେଟିଲେ ମୁଖ୍ୟମନ୍ତ୍ରୀଙ୍କୁ। ଆସନ୍ତାକାଲି କିସ୍ ବିଶ୍ୱବିଦ୍ୟାଳୟ ପରିସରରେ ହ୍ୟୁମାନିଟାରିଆନ୍ ସମ୍ମାନରେ କରାଯିବ ସମ୍ମାନିତ। ଥମୁନି ଚାଷୀର ଦୁଃଖ, ଜଣଙ୍କ ପରେ ଜଣେ ପଡ଼ୁଛନ୍ତି ବଳି। ଫସଲ ନଷ୍ଟ ହୋଇଯିବା ଉଦ୍ୟମରେ ପୁଣି ଜଣେ ଚାଷୀଙ୍କ ଆତ୍ମହତ୍ୟା ଉଦ୍ୟମ। ଏବଂ ବିଦ୍ୟୁତ୍ କୁଣ୍ଡରେ 15 ଘଣ୍ଟାରୁ ଅଧିକ ସମୟ ଝୁଲି ରହିଲା ମୃତଦେହ। ଗଣମାଧ୍ୟମର ଚେଷ୍ଟା ପରେ ଉଦ୍ଧାର ହେଲା ମୃତଦେହ। ଘଟଣା ପାଇଁ ଦାୟୀ ହେଲେ ଠିକାଦାର ଓ ବିଦ୍ୟୁତ୍ ବିଭାଗ। ଏବେ ନଜର ପକାଇବା ସମ୍ପୂର୍ଣ୍ଣ ଖବର ଉପରେ। ନକଲି ବନ୍ଧୁକ ଦେଖାଇ ବିଜେପି ରାଜ୍ୟ ସଭାପତି ବସନ୍ତ ପଣ୍ଡାଙ୍କୁ ଧମକ। ରାଜ୍ୟ ବିଜେପି କାର୍ଯ୍ୟାଳୟକୁ ଦୁଇଜଣ ଯୁବକ ପଶି ବସନ୍ତ ପଣ୍ଡାଙ୍କୁ ଧମକ ଦେଇଛନ୍ତି। ଦିନ 12 ବେଳେ ବିଜେପିର ସାମ୍ବାଦିକ ସମ୍ମିଳନୀ ଚାଲିଥିବା ସମୟରେ ହଠାତ୍ ଦୁଇଜଣ ଯୁବକ କାର୍ଯ୍ୟାଳୟ ଭିତରକୁ ପଶି ଆସିଥିଲେ। ସାମ୍ବାଦିକ ସମ୍ମିଳନୀ ପାଇଁ ଗଣମାଧ୍ୟମ ପ୍ରତିନିଧି ଉପସ୍ଥିତ ଥିବାବେଳେ ତାଙ୍କରି ସମ୍ମୁଖରେ ଏହି ଘଟଣା ଘଟିଥିଲା। ଦୁଇ ଯୁବକ ବାରଙ୍ଗ ବ୍ଲକର ପିନାକ ମହାନ୍ତି ଓ ସମ୍ବିତ ପଣ୍ଡା ବୋଲି ନିଜ ପରିଚୟ ଦେଇଛନ୍ତି। ପୋଲିସ ଦୁଇ ଯୁବକଙ୍କୁ ଗିରଫ କରିଛି। ଖାରବେଲ ନଗର ଥାନାରେ ବିଜେପି ପକ୍ଷରୁ ଏନେଇ ମାମଲା ରୁଜୁ କରାଯାଇଛି। ଆସନ୍ତୁ ଦେଖିବା ଏହା ଉପରେ ଏକ ରିପୋର୍ଟ। ସେଇ ଜିନିଷ ଉପରେ ମୁଁ ବାହାରିଛି। ଆପଣଙ୍କ ନାଁଟା କ'ଣ? ପିନାକ ମହାନ୍ତି। ଆପଣ କ'ଣ ଅଛନ୍ତି? ବ୍ଲକ ଭାଇସ୍ ପ୍ରେସିଡେଣ୍ଟ ବିଜେପି ବାରଙ୍ଗ। ନା ବନ୍ଧୁକ କଥା ନାହିଁ ଭାଇ, ମୁଁ ତାଙ୍କୁ ସେଇଠି ଅଧଘଣ୍ଟେ ଘଣ୍ଟେ ସେଠି ରଖି ବି ଦେଇଥାନ୍ତି। ତାଙ୍କୁ ମୋତେ ଯାହା ଦରକାର ଥିଲା ମୁଁ ସେ ପେପର ଲେଖିଛି, ଆପଣ ସେ ପେପର ଦେଖିବେ ଯାହା ମୋତେ ଦରକାର ଥାଏ। ଆଜ୍ଞା ସଭାପତି କିଛି କହିବେ, ଆପଣ ଏମିତି ଭୁଲ କଲେ କ'ଣ? ଆପଣ ଦଣ୍ଡ ଯାହା ଦେବ ଦେଖିବ। ଆମେ ବହୁତ ସମୟ ଦେଖିଲୁଣି ଆମ ଓଡ଼ିଶାରେ ରେପ୍ ଚାଲିଛି, ଟୋଟାଲି ଇଣ୍ଡିଆରେ ବି ରେପ୍ ଚାଲିଛି। ଛୋଟ ଛୋଟ ପିଲାମାନଙ୍କୁ ଟେକି ନିଆ ହେଉଛି, ତାଙ୍କ କିଡ଼ନୀ ବିକା ହେଉଛି, ହାର୍ଟ ବିକ୍ରି ହେଉଛି, ତାଙ୍କୁ ଫୋପାଟ ଦିଆହେଉଛି। ଏବେ ବି ଦେଖନ୍ତୁ ବହୁତ ରୋଡ଼ରେ ସରକାର ବି ଅଛନ୍ତି, ଚାହିଁଲେ ଆମ ସାର୍ ବି ପ୍ରେସିଡେଣ୍ଟ ସାର୍ ବି କରିପାରିବେ ତାକୁ, କି ସବୁ ଜାଗାରେ କିଛି ଘର ବନା ହେବ। ଛୋଟ ଛୋଟ ପିଲା ଯେଉଁମାନେ ସବୁ ବୁଲୁଛନ୍ତି ରୋଡ଼ରେ ଶୋଉଛନ୍ତି, ପୁରା ନର୍ଦ୍ଦମାରେ ଶୋଉଛନ୍ତି, ଆମେ ଦେଖୁଛୁ ସମସ୍ତଙ୍କ ଆଗରେ ଶୋଉଛନ୍ତି ସେଠି ଏଠି ଚାରିଆଡ଼େ। କାହାରି ସାଙ୍ଗରେ କଥା ହୁଏ ଏମିତି ନୁହେଁ, ଯଦି ଭୁଲରେ ମିସ୍ କଲ୍ ରହିଯାଏ ତାହେଲେ ପୁନର୍ବାର ମୁଁ କଲ୍ କରିବି। ଦୁର୍ଗା ମାଙ୍କୁ ଅସତ୍ ବ୍ୟବହାର କରି ଦୁର୍ଗା ମାଙ୍କୁ ଅସତ୍ ବ୍ୟବହାର କରିବାର ମୋର ଜୀବନରେ ସମ୍ଭବ ନୁହେଁ। ସେମାନେ କ'ଣ କହୁଛନ୍ତି ମୁଁ ଜାଣିପାରିବି, କହିଥିଲେ କି କାର୍ଯ୍ୟକ୍ରମ ବାବଦରେ? ନା ମୋର ସେଭଳି କୌଣସି ଚର୍ଚ୍ଚା ଆଲୋଚନା ହେଇନାହିଁ। ଓଡ଼ିଶାରେ ଦଲାଇ ଲାମା ତିନିଦିନିଆ ଓଡ଼ିଶା ଗସ୍ତରେ ତିବ୍ବତୀୟ ଧର୍ମଗୁରୁ ଦଲାଇ ଲାମା ପହଞ୍ଚିଲେ ଭୁବନେଶ୍ୱରରେ। ବିମାନ ବନ୍ଦରରୁ ସିଧାସଳଖ ନବୀନ ନିବାସ ଯାଇଥିଲେ ଧର୍ମଗୁରୁ ଦଲାଇ ଲାମା। ତେବେ ଆସନ୍ତାକାଲି ତାଙ୍କୁ କିସ୍ ବିଶ୍ୱବିଦ୍ୟାଳୟରେ ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ହ୍ୟୁମାନିଟାରିଆନ୍ ସମ୍ମାନରେ ସମ୍ମାନିତ କରାଯିବାର କାର୍ଯ୍ୟକ୍ରମ ରହିଛି। ତିନିଦିନିଆ ଓଡ଼ିଶା ଗସ୍ତରେ ଆସିଛନ୍ତି ତିବ୍ବତୀୟ ଧର୍ମଗୁରୁ ଦଲାଇ ଲାମା। ନିଜ ଧର୍ମଗୁରୁଙ୍କ ଦର୍ଶନ ପାଇଁ ବିମାନ ବନ୍ଦରରେ ଭକ୍ତମାନଙ୍କର ସମାଗମ ଦେଖିବାକୁ ମିଳିଥିଲା। ଦଲାଇ ଲାମାଙ୍କର ଆଗମନକୁ ନେଇ ପୂର୍ବରୁ ପୋଲିସ ପ୍ରଶାସନ ପକ୍ଷରୁ ପ୍ରସ୍ତୁତି କରାଯାଇଥିଲା। ଆଜି ମଧ୍ୟାହ୍ନରେ ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିଥିଲେ ଦଲାଇ ଲାମା। ସେଠାରେ ଉପସ୍ଥିତ ସମସ୍ତ ଭକ୍ତମାନଙ୍କୁ ନିଜର ହାତ ହଲାଇ ସମର୍ଥନ ଜଣାଇଥିଲେ। ବିମାନ ବନ୍ଦରରେ ଉପସ୍ଥିତ ଭକ୍ତମାନେ ନିଜ ଧର୍ମଗୁରୁଙ୍କୁ ଦେଖି ଭାବବିଭୋର ହୋଇଯାଇଥିଲେ। ନିଜ ଭକ୍ତମାନଙ୍କୁ ମଧ୍ୟ ଦେଖି ଅତି ଖୁସି ହୋଇଯାଇଥିଲେ ଦଲାଇ ଲାମା। So what do you think about India China relation? So I think the world, generally speaking, this is some kind of crisis about emotion. Now in that case, ancient Indian knowledge. उस जगह के इतना तो बहुत काफ़ी उनके लिए दर्शन करने के लिए बहुत ये, क्योंकि लेन लगाना पड़ता है। हम लोग जब जलेला मजे जहाँ रुकता है वहाँ जाएगा ना धर्मशाला में, वहाँ भी हम लोग वहाँ लेन लगाना पड़ता है, बहुत टाइम लग रहा है। ये सब करने पर घूमने के नहीं मिलता, आज बहुत खुशी है हम लोग, इतना काफ़ी है हम लोग खुश हुआ। कैसे बोलूँ, समझ में बहुत खुश हुआ, दिल से बहुत अच्छा लगा। यहाँ पर दलाई लामा विमान बंदर कड़ा सुरक्षा मध्य सीधासळख नवीन निवास अभिमुखे जाइले। प्राय
20 मिनिट धरी मुख्यमंत्री आलोचना करते दलाई लामा मुख्यमंत्री को भेटा पर दलाई लामा निजर प्रतिक्रिया रखी ओडिशा रे अनेक तिदतीय रहउछन्ति मु पूर्वरु ओडिशा आसीचि आउ एथरो मध्य आसीचि बहुत सम्मान मिलुछि नवीन को अनेक प्रशंसा करथिले नवीन अन्यतम दीर्घ समय शासन करथिबा मुख्यमंत्री नवीन को कार्यशैली को प्रशंसा करछन्ति दलाई लामा I always telling to my Indian friends, now modern India, modern education, technology, meantime, India should pay more attention about this ancient your knowledge, how to technology, that's very important. ଭାରତ ଚୀନ ସମ୍ପର୍କରେ ମଧ୍ୟ ମତ ପ୍ରକାଶ କରିଛନ୍ତି ଦଲାଇ ଲାମା ଉଭୟ ଭାରତ ଓ ଚୀନ ଉଭୟଙ୍କ ପାଇଁ ଆବଶ୍ୟକ ଉଭୟ ଦେଶ ଉଭୟଙ୍କ ମଧ୍ୟରେ ଭଲ ସମ୍ପର୍କ ରଖନ୍ତୁ ଉଭୟ ଉଭୟଙ୍କୁ ସାହାଯ୍ୟ କରନ୍ତୁ or Tibetan master visited in this area and we also you see was mentioned Phulahari I don't know Phulahari oh so one great Indian yogis remained there stayed there so you see many so those some of these Tibetan ଏହାପରେ ଦଲାଇ ଲାମା ଗଭର୍ଣ୍ଣର ହାଉସ ଅଭିମୁଖେ ଯାଇଥିଲେ ଆଜି ହୋଟେଲରେ ରାତ୍ରିଯାପନ ପରେ କାଲି ସକାଳେ କିସ୍ ବିଶ୍ୱବିଦ୍ୟାଳୟ ଯିବେ ସକାଳ 9:30 11:30 ଯାଏଁ କିସ୍ର କାର୍ଯ୍ୟକ୍ରମରେ ଯୋଗ ଦେବେ କାର୍ଯ୍ୟକ୍ରମରେ ଦଲାଇ ଲାମାଙ୍କୁ କିସ୍ ପକ୍ଷରୁ ହ୍ୟୁମାନିଟାରିଆନ୍ ସମ୍ମାନରେ ସମ୍ମାନିତ କରାଯିବ ଦଲାଇ ଲାମାଙ୍କ ଗସ୍ତକୁ ନେଇ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଅମୂଲ୍ୟଙ୍କ ସହ ମାନସ ଓ ଅଜୟ କୁମାରଙ୍କ ରିପୋର୍ଟ ମେଟ୍ରୋ ଟିଭି ବଢ଼ି ଚାଲିଛି ଚାଷୀର ଦୁଃଖ ଯେଉଁ ଦୁଃଖରେ ଭାଙ୍ଗି ପଡ଼ି ପୁଣି ଜଣେ ଚାଷୀ ଆତ୍ମହତ୍ୟା ଉଦ୍ୟମ କରିଛନ୍ତି ଫସଲ ନଷ୍ଟ ହୋଇଯିବା ଚିନ୍ତାରେ ଭଦ୍ରକ ଜିଲ୍ଲା ଚାନ୍ଦବାଲି ଓରାସାହି ପଞ୍ଚାୟତ ଯୋଗୀ ପୋଖରୀ ଗାଁର 72 ବର୍ଷୀୟ ଚାଷୀ ମାୟଧର ରାଉତ ବିଷ ପିଇ ଆତ୍ମହତ୍ୟା ଉଦ୍ୟମ କରିଛନ୍ତି କିଛି ଅଞ୍ଚଳବାସୀ ତାଙ୍କୁ ବିଲରୁ ମୁମୁଷ ଅବସ୍ଥାରେ ଉଦ୍ଧାର କରି ଚାନ୍ଦବାଲି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରିଛନ୍ତି ଆସୁ ନଜର ପକାଇବା ଏହି ରିପୋର୍ଟ ଉପରେ ଭଦ୍ରକ ଜିଲ୍ଲା ଚାନ୍ଦବାଲିରେ ପୁଣି ଜଣେ ଚାଷୀଙ୍କ ଆତ୍ମହତ୍ୟା ଉଦ୍ୟମ ଫସଲ ନଷ୍ଟ ହୋଇଯିବା ଚିନ୍ତାରେ ଓରାସାହି ପଞ୍ଚାୟତ ଯୋଗୀ ପୋଖରୀ ଗ୍ରାମର 72 ବର୍ଷୀୟ ଚାଷୀ ମାଧର ରାଉତ ବିଷ ପିଇ ଆତ୍ମହତ୍ୟା ଉଦ୍ୟମ କରିଛନ୍ତି କିଛି ଅଞ୍ଚଳବାସୀ ତାଙ୍କୁ ମୁମୂର୍ଷ ଅବସ୍ଥାରେ ବିଲରୁ ଉଦ୍ଧାର କରି ଚାନ୍ଦବାଲି ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରିଛନ୍ତି ସୂଚନା ଥାଉ କି ଚାଷୀ ମାୟଧର ରାଉତଙ୍କ ବୋହୂ ବନ୍ଧନ ବ୍ୟାଙ୍କରୁ 50,000 ଟଙ୍କା ଓ ଅନ୍ୟାନ୍ୟ ସଂସ୍ଥାରୁ କିଛି ଅର୍ଥ ଲୋନ୍ ଆଣି ଚାଷ ପାଇଁ ଦେଇଥିଲେ କିନ୍ତୁ ଦୁର୍ଭାଗ୍ୟର କଥା ତାଙ୍କର ପ୍ରାୟ ସମସ୍ତ ଚାଷ ଲଘୁଚାପ ଜନିତ ବର୍ଷାରେ ନଷ୍ଟ ହୋଇଗଲା ଲୋନ୍ ଶୁଝିବା ଏବଂ ପରିବାର ଚଳାଇବା ଚିନ୍ତାରେ ଭାଙ୍ଗି ପଡ଼ିଥିଲେ ଚାଷୀ ମାୟଧର ଶେଷରେ ଏପରି ନିଷ୍ପତ୍ତି ନେଇଥିଲେ ସେ ବିଲରେ ବିଷ ପିଇ ଆତ୍ମହତ୍ୟା ଉଦ୍ୟମ କରିଥିଲେ ମାୟଧର ଏବେ ସେ ଚାନ୍ଦବାଲି ଡାକ୍ତରଖାନାରେ ଚିକିତ୍ସାଧୀନ ଥିବାବେଳେ ତାଙ୍କ ନିକଟରେ କୌଣସି ପ୍ରଶାସନିକ ଅଧିକାରୀ ପହଞ୍ଚି ପାରିନାହାନ୍ତି ଦଶ ହଜାର ଟଙ୍କା ଆଣିକି ମୁଁ ଚାଷ କରିଦେଉଛି ଧାନ ସବୁ ବଞ୍ଚି ଗଲାଣି ଦେବି କ'ଣ ତେଣୁ କରିକି ମୁଁ ଖାଇଦେଲି ମୁଁ ବନ୍ଧନ ଲୋନ୍ ଆଣିଥିଲି 55,000 ଟଙ୍କା ମୁଁ ଆଣିଥିଲି ମୋର କିଛି ପଇସା ଆମର ଖାଇଲି କିଛି ପଇସା ଚାଷରେ ଲଗେଇଲି ଆଉ ତେଣୁ କରିକି ବାପା ତାଙ୍କର ଯାଇକି ବିଲର ମୂଷା ଔଷଧ ଖାଇକି ବିଲର ଧାନ ଛାଣୁଥିଲେ ତ ପଡ଼ିଲେ ଆଉ ଜଗଦରନାଥ ଜଗନ୍ନାଥଙ୍କୁ ଦର୍ଶନ କରିବା ପୂର୍ବରୁ ବଡ଼ଦାଣ୍ଡରେ ପସରା ମେଲାଇଥିବା ନୃସିଂହ ସୁଇଟ୍ସର ତାଜା ଖଜାର ମଜା ନିଅନ୍ତୁ ଖଜା ଭିତରେ ବେଷ୍ଟ ସବୁଠୁ ଭାରି ଟେଷ୍ଟ ଏହି ନୃସିଂହ ସୁଇଟ୍ସର ଧୁମିଠା ଖଜା
ଦେଖିବାକୁ ଯେମିତି ତାଜା ଖାଇବାକୁ ଲାଗେ ସେମିତି ମଜା। ଏଠାକୁ ଆସନ୍ତୁ ଆଉ ଏଇ ଟେଷ୍ଟର ବେଷ୍ଟ ଥିବା ଖଜାକୁ ଖାଇ ଜଗନ୍ନାଥଙ୍କୁ ମନ ଭରି ଦର୍ଶନ କରନ୍ତୁ। ବ୍ରେକ୍ ପରେ ସ୍ୱାଗତ। ବିଦ୍ୟୁତ୍ ଖୁଣ୍ଟରେ 15 ଘଣ୍ଟାରୁ ଅଧିକ ସମୟ ଧରି ଝୁଲି ରହିଲା ମୃତଦେହ। ଗଣମାଧ୍ୟମରେ ଖବର ପ୍ରସାରଣ ହେବା ପରେ ଉଦ୍ଧାର କରାଗଲା ମୃତଦେହ। ହେଲେ ଠିକାଦାର ଓ ବିଦ୍ୟୁତ୍ ବିଭାଗ ଘଟଣା ପାଇଁ ଦାୟୀ କଲେ ମୃତ ଶ୍ରମିକ ହେମନ୍ତ ହଂସଙ୍କୁ। ଏଭଳି ଏକ ଅଭାବନୀୟ ଘଟଣା ଘଟିଯାଇଛି କଳାହାଣ୍ଡି ଜିଲ୍ଲା ଜୟପାଟଣା ଥାନା ଥେଲା କୁମୁଣ୍ଡା ଗାଁରେ। କଳାହାଣ୍ଡି ଜିଲ୍ଲା ଜୟପାଟଣା ଥାନା ଥେଲା କୁମୁଣ୍ଡା ଗାଁରେ ପ୍ରଧାନମନ୍ତ୍ରୀ ବିଦ୍ୟୁତ୍ ସଂଯୋଗୀକରଣ ଯୋଜନାରେ ଗାଁକୁ ଲାଇନ୍ ଚାର୍ଜ ସମୟରେ ଠିକା ଶ୍ରମିକଙ୍କ ମୃତ୍ୟୁ ହୋଇଛି। ଗତକାଲି ସନ୍ଧ୍ୟା 5ଟା ସମୟରେ ବିଦ୍ୟୁତ୍ ଖୁଣ୍ଟରେ ଚଢ଼ି କାମ କରୁଥିବା ସମୟରେ ବିଦ୍ୟୁତ୍ ସଂସ୍ପର୍ଶରେ ଆସି ପୋଲ ଉପରେ ଥିବା ଟ୍ରାନ୍ସଫର୍ମରେ ହିଁ ଜଣେ ଶ୍ରମିକଙ୍କ ମୃତ୍ୟୁ ହୋଇଥିଲା। ହେଲେ ଘଟଣାର 12 ଘଣ୍ଟା ବିତି ଯାଇଥିଲେ ମଧ୍ୟ କୌଣସି ଅଧିକାରୀ ଆସି ଶବ ଉଦ୍ଧାର ପାଇଁ ପହଞ୍ଚିନଥିଲେ। ଏନେଇ ଗତକାଲି ସକାଳୁ ଗଣମାଧ୍ୟମରେ ଲଗାତାର ପ୍ରସାରଣ ପରେ ଶବ ଉଦ୍ଧାର ହୋଇଥିଲା। ହେଲେ ବିଦ୍ୟୁତ୍ ବିଭାଗ ଓ ଠିକାଦାର ଶ୍ରମିକ ନିୟୋଜନକୁ ସମ୍ପୂର୍ଣ୍ଣ ପ୍ରତ୍ୟାଖ୍ୟାନ କରିଥିବା ବେଳେ ମୃତକ ହେମନ୍ତ ହଂସଙ୍କ ପରିବାର ଓ ଗ୍ରାମବାସୀ କ୍ଷତିପୂରଣ ଦାବି କରି ମୋଟର ଛକଠାରେ ରାସ୍ତା ଅବରୋଧ କରିଥିଲେ। ତେବେ ହେମନ୍ତ ଜଣେ ସାଧାରଣ ଶ୍ରମିକ ଭାବେ କାର୍ଯ୍ୟ କରୁଥିବା ବେଳେ କିପରି ଲାଇନ୍ ଚାର୍ଜରେ ତାଙ୍କୁ ନିୟୋଜିତ କରାଯାଇଥିଲା ତାକୁ ନେଇ ପୋଲିସ ତଦନ୍ତ କରିବାକୁ ପରିବାର ଲୋକ ଦାବି କରିଛନ୍ତି। କଳାହାଣ୍ଡିରୁ ଦିଲେଶ୍ୱର ମିଶ୍ରଙ୍କ ରିପୋର୍ଟ, ମେଟ୍ରୋ ଟିଭି। ପ୍ରଥମେ ମରୁଡ଼ି ରୋଗ ପୋକ ଆକ୍ରମଣ ପରେ ଏବେ ଦାଉ ସାଧିଛି ଲଗାଣ ବର୍ଷା। କେନ୍ଦ୍ରାପଡ଼ା ଜିଲ୍ଲା ପଟାମୁଣ୍ଡାଇ ବ୍ଲକର 31ଟି ପଞ୍ଚାୟତରେ ଲଘୁଚାପ ଜନିତ 3 ଦିନିଆ ଲଗାଣ ବର୍ଷାରେ ଉଜୁଡ଼ି ଯାଇଛି ଚାଷ ଆଉ ମୁଣ୍ଡରେ ହାତ ଦେଇଛି ଚାଷୀ। ଚିନ୍ତା ଏବେ କିପରି କରିବ ଋଣ ପରିଶୋଧ, ଏନେଇ ପ୍ରଶାସନ ପକ୍ଷରୁ କ'ଣ ପଦକ୍ଷେପ ଗ୍ରହଣ କରାଯିବ, ସେ ନେଇ ଚାଷୀ ମନରେ ଆଶା ବାନ୍ଧୁଥିବା ଶୁଣିବାକୁ ମିଳିଛି। 3 ଦିନିଆ ଲଗାଣ ବର୍ଷା ଉଜୁଡ଼ାଇ ଦେଲା ଚାଷୀର ଫସଲ। ଫସଲ ଉଜୁଡ଼ି ଯିବା ପରେ ଏବେ ମୁଣ୍ଡରେ ହାତ ଦେଇ ବସିଛି ଚାଷୀ। କେନ୍ଦ୍ରାପଡ଼ା ଜିଲ୍ଲା ପଟାମୁଣ୍ଡାଇ ବ୍ଲକର 31ଟି ପଞ୍ଚାୟତରେ ଲଘୁଚାପ ଜନିତ 3 ଦିନିଆ ଲଗାଣ ବର୍ଷାରେ ଉଜୁଡ଼ି ଯାଇଛି ଚାଷ। ତେବେ କେବଳ ଧାନ ନୁହେଁ, ଜମିରେ ହୋଇଥିବା ପନିପରିବା ଫସଲ ମଧ୍ୟ ନଷ୍ଟ ହୋଇଯାଇଛି। ଏହାକୁ ନେଇ ଚିନ୍ତାରେ ଥିବା ଚାଷୀମାନେ ଦୁଃଖରେ ଭାଙ୍ଗି ପଡ଼ିଥିବା ଦେଖିବାକୁ ମିଳିଛି। ଏହି ସମୟରେ ପ୍ରଶାସନ ଉପରେ ଶେଷ ଭରସା କରିଥିବା ଚାଷୀକୁ ପ୍ରଶାସନ ପକ୍ଷରୁ କି ସହାୟତା ମିଳୁଛି ତାହା ଦେଖିବାକୁ ବାକି ରହିଲା। ଟମାଟର, ବାଇଗଣ, କଲରା ସବୁ ମୋର ନଷ୍ଟ ହୋଇଗଲା। ଧାନ କତୁରୁ ସବୁ ମୋର ଲୋକସାନ ହୋଇଗଲା। ଏ ବର୍ଷାରେ ହବା ଜିନିଷ ସବୁ ନଷ୍ଟ। ମୁଁ ଋଣ ଆଣିଥିଲି ସୋସାଇଟିରୁ ଋଣ ଆଣିଥିଲି, ଇଣ୍ଡିଆନ ବ୍ୟାଙ୍କରେ ସୁନା ଥୋଇକି ପଇସା ଆଣିଥିଲି, ସବୁ ମାନେ କର୍ଜରେ ବୁଡ଼ି ମରିଛି। ମୁଁ ବର୍ତ୍ତମାନ ହବା ଫସଲ ସବୁ ନଷ୍ଟ ହେଲା, ମୁଁ ପରିବାର କେମିତି କ'ଣ ଚଳେଇବି, ଏଇଥିରୁ ମୋର ପରିବାର ବଞ୍ଚନ୍ତି, ମୁଁ କ'ଣ କେମିତି ଚଳେଇବି ବର୍ତ୍ତମାନ ମୋର ଏଇକି ବର୍ତ୍ତମାନ ମୁଣ୍ଡ ଚିନ୍ତା ଘାରିଛି ପରା। ମୁଁ ଚିନ୍ତାରେ ବର୍ତ୍ତମାନ ରହିଛି। କ'ଣ ଦାବି ରଖୁଛନ୍ତି? ଦାବି ରଖୁଛି ସରକାରରୁ କିଛି ଯଦି ସାହାଯ୍ୟ କିଛି ମିଳନ୍ତି, ତାପରେ ପୁଣି ନେକ୍ସଟ ଚାଷ କରିବି, ନହେଲେ ନାହିଁ ମାନେ ଆଉ ଅବସ୍ଥା ମୋର ଭଲ ନାହିଁ, ନହେଲେ ଜୀବନ ହରିବାକୁ ପଡ଼ିବ। ଆଚ୍ଛା, ଯେଉଁ ଚାଷରେ ଯେଉଁ କ୍ଷୟକ୍ଷତି ହେଲା, ଚାଷୀ ବର୍ତ୍ତମାନ ମୁଣ୍ଡରେ ହାତ ଦେଇ ବସୁଛନ୍ତି, ସେ ବିଷୟରେ କ'ଣ କହିବେ? ଅଦିନିଆ 3 ଦିନ ବର୍ଷାରେ ଯାହା ଯେ ସମ୍ପୂର୍ଣ୍ଣ ଫସଲ, ରବି ଫସଲ ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଛି, ଆଉ ଧାନ ଫସଲ ବି ସମ୍ପୂର୍ଣ୍ଣ ପାଣିରେ ଭାସୁଛି। ତାପରେ ଇଏ ମାନେ ଚାଷୀ କୂଳ ପୁରା ଉଜୁଡ଼ି ଯାଇଛି। ଏପରି ପରିସ୍ଥିତିରେ ଚାଷୀମାନେ ପୁରା ହତାଶ ହେଇକିରି ବସିଛନ୍ତି। ବର୍ତ୍ତମାନ ବରଗଡ଼ର ଯେମିତି ପରିସ୍ଥିତି ହେଇଛି ସେଇ ପ୍ରକାର ପରିସ୍ଥିତି। ପଟାମୁଣ୍ଡାଇରୁ ସରୋଜ କୁମାର ରଥଙ୍କ ରିପୋର୍ଟ, ମେଟ୍ରୋ ଟିଭି। ସମୟ ଶେଷ ହୋଇଛି, ଉତ୍କଳପ୍ରଦେଶକୁ ଏଇଠି ରଖିବା। ଅଧିକ ଖବର ପାଇଁ ଆପଣ ଲଗ୍ଇନ୍ କରିପାରିବେ ଆମ ୱେବସାଇଟ୍ www.metrotvbureau.com। ନମସ୍କାର।